ନିଜର ସ୍ତ୍ରୀଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଖୁସିରେ ରଖିପାରୁନାହାନ୍ତି। ଯଦି ଆପଣମାନେ ଚାଣକ୍ୟଙ୍କର ଏହି 5ଟି ସୁଖ ଦେବାର ନୀତି ଆପଣମାନେ ବୁଝିଯିବେ, ଜାଣିଯିବେ, ତାହେଲେ ଆପଣମାନେ ନିଜ ସ୍ତ୍ରୀକୁ ଖୁସି ଦେଇପାରିବେ। କେବେ ବି ହେଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କ ଉପରକୁ ରାଗିବେ ନାହିଁ ବା ତାଙ୍କର କେବେ ବି ହେଲେ ମନ ଦୁଃଖ ହେବ ନାହିଁ। କ'ଣ ସେହି ସବୁ ନିୟମ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଚାଣକ୍ୟ ନୀତି। ସ୍ତ୍ରୀକୁ ଖୁସି ରଖିବା ପାଇଁ ସ୍ୱାମୀ ଏହି 5ଟି ସୁଖ ଦେବା ଉଚିତ, ନଚେତ୍ ଭାଙ୍ଗିଯିବ ସମ୍ପର୍କ। ଯଦି ଆପଣମାନେ ସ୍ତ୍ରୀମାନଙ୍କୁ ଏହି 5ଟି ସୁଖ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ତ ସେଥିପାଇଁ ଧ୍ୟାନ ଦେଇକରି ନିଶ୍ଚିନ୍ତ ଭାବରେ ଶୁଣିବେ। ଚାଣକ୍ୟ ନୀତି ଅନୁସାରେ ଆପଣଙ୍କ ସ୍ତ୍ରୀକୁ କେବଳ ଟଙ୍କା ନୁହେଁ, ବରଂ ସମ୍ମାନ, ବିଶ୍ୱାସ ଭଳି 5ଟି ଜରୁରୀ ସୁବିଧା ପ୍ରଦାନ କରିବା ଏକ ଦୃଢ଼ ବୈବାହିକ ଜୀବନର ମୂଳଦୁଆ ବୋଲି ବିବେଚନା କରାଯାଇଥାଏ। ଆସନ୍ତୁ ଜାଣିବା, ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କେଉଁ 5ଟି ଜରୁରୀ ସୁବିଧା ପ୍ରଦାନ କରିବା ଉଚିତ। ବିବାହ କେବଳ ଏକାଠି ରହିବା ବିଷୟରେ ନୁହେଁ, ବରଂ ବିଶ୍ୱାସ, ସମ୍ମାନ ଏବଂ ବୁଝାମଣା ମଧ୍ୟରେ ତିଷ୍ଠି ରହିଥାଏ। ତ ଆପଣମାନେ ଯାହାଟା ବୁଝିପାରିଲେ, ଆପଣମାନେ ଖାଲି ଚାହାନ୍ତି କି ମୋ ସ୍ତ୍ରୀକୁ ଆଣିକିରି ଟଙ୍କା ଦେଇଦେଲେ ମୋ ସ୍ତ୍ରୀ ଖୁସି ହେଇଯିବ। ହେଲେ ଆପଣମାନେ ଜାଣି ରଖନ୍ତୁ, ସବୁ ସ୍ତ୍ରୀଙ୍କୁ ଟଙ୍କାର ମଧ୍ୟ ଆବଶ୍ୟକତା ନଥାଏ। ତ ସେଥିପାଇଁ ଆଜି ଆମେ ଜାଣିବା କାହା ମନ କେମିତିକା, କାହାକୁ କ'ଣ ଦେବା ଦ୍ୱାରା କିଏ ଖୁସି କେମିତି ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ଯଦି ଜଣେ ସ୍ୱାମୀ ଚାହାନ୍ତି ଯେ ତାଙ୍କ ବିବାହ ସୁଖୀ ଏବଂ ସୁଦୃଢ଼ ହେଉ, ତେବେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଜରୁରୀ, ଭାବପ୍ରବଣ ଏବଂ ବୈବାହିକ ଆବଶ୍ୟକତାର ଯତ୍ନ ନେବାକୁ ପଡ଼ିବ। ଏଗୁଡ଼ିକ କେବଳ ଟଙ୍କା କିମ୍ବା ଉପହାର ନୁହେଁ, ବରଂ ଏକ ସମ୍ପର୍କର ପ୍ରକୃତ ମୂଳଦୁଆ ହୋଇଥାଏ। ଆସନ୍ତୁ, ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କେଉଁ 5ଟି ଅତ୍ୟାବଶ୍ୟକ ଆରାମ ପ୍ରଦାନ କରିବା ଉଚିତ ତାହା ଅନୁସନ୍ଧାନ କରିବା। ପ୍ରଥମରେ ହେଉଛି ଆର୍ଥିକ ସନ୍ତୋଷ। ଚାଣକ୍ୟଙ୍କ ଅନୁସାରେ ଜଣେ ସ୍ତ୍ରୀ ଆର୍ଥିକ ଭାବରେ ସୁରକ୍ଷିତ ଅନୁଭବ କରିବା ଉଚିତ। ଆର୍ଥିକ ମାନେ ନିଜ ସ୍ତ୍ରୀ, ଆପଣଙ୍କର ସ୍ତ୍ରୀ ମାନେ ଜାଣିବା ଦରକାର କି ମୁଁ ଯାହାକୁ ବାହା ହୋଇଛି ସେ ମୋତେ ଭବିଷ୍ୟତରେ ଚଳେଇ ପାରିବ କି ନାହିଁ। ଆକୁ କୁହାଯାଏ ଆର୍ଥିକ ସହାୟତା। ଏହାର ଅର୍ଥ ବହୁତ ଟଙ୍କା ନୁହେଁ, କିନ୍ତୁ ଆବଶ୍ୟକତା ନିଶ୍ଚିନ୍ତ ଭାବରେ ରହିଥାଏ। ଦ୍ୱିତୀୟରେ ହେଉଛି ସମ୍ମାନ ରକ୍ଷା କରିବା। ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସାଥୀ ତାଙ୍କୁ ସମ୍ମାନ କରନ୍ତୁ। ପରିବାର ହେଉ କି ସମାଜ, ସେମାନେ କେବେ ତାଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ଚାଣକ୍ୟ କହିଛନ୍ତି ଯେ ସମ୍ମାନ ହେଉଛି ଏକ ଦୃଢ଼ ସମ୍ପର୍କର ମୂଳଦୁଆ। ଏହା ବିଶ୍ୱାସ ଏବଂ ଘନିଷ୍ଠତା ଉଭୟକୁ ବୃଦ୍ଧି କରାଇଥାଏ। ସାଙ୍ଗମାନେ, ଆପଣମାନେ ଯଦି ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନାହାନ୍ତି, ଯଦି ଆପଣମାନେ ନିଜ ସ୍ତ୍ରୀର କେୟାର କରିପାରୁନାହାନ୍ତି, ଆପଣମାନେ ତାଙ୍କ ମନ କଥାକୁ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ସୁରକ୍ଷିତ ନୁହେଁ। ତ ସେଥିପାଇଁ ଆପଣଙ୍କୁ ନିଜ ସ୍ତ୍ରୀର ମନ କଥାକୁ ବୁଝିବାର ଅଛି। ଯଦି ଆପଣମାନେ ନିଜ ସ୍ତ୍ରୀର ମନ କଥାକୁ ନ ବୁଝିପାରୁଛନ୍ତି, ତାହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତୃତୀୟରେ ହେଉଛି ପ୍ରତ୍ୟେକ ଦୁଃଖରେ ସମର୍ଥକ। କଠିନ ସମୟରେ ସାଥୀ ହେବା ହେଉଛି ଜଣେ ପ୍ରକୃତ ସାଥୀର ପରିଚୟ। ଆର୍ଥିକ ଅସୁବିଧା ହେଉ, ରୋଗ ହେଉ କିମ୍ବା ଅନ୍ୟ କୌଣସି ସଙ୍କଟ ହେଉ, ଜଣେ ସ୍ୱାମୀ କେବେ ବି ତାଙ୍କ ସ୍ତ୍ରୀକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଏହି ବିଶ୍ୱାସ ହିଁ ସମ୍ପର୍କକୁ ମଜବୁତ କରିଥାଏ। ସାଙ୍ଗମାନେ, ଯଦି ଆପଣମାନେ ନିଜ ସ୍ତ୍ରୀର ଅସୁବିଧା ସମୟରେ ସ୍ତ୍ରୀ ପାଖରେ ଛିଡ଼ା ହୋଇପାରୁନାହାନ୍ତି, ସ୍ତ୍ରୀ ପାଖରେ ରହିପାରୁନାହାନ୍ତି, ତାହେଲେ ସ୍ତ୍ରୀର ମନରେ ଆଗେ ପ୍ରଥମେ ଭାବନା ଆସିବ, ମୋ ସ୍ୱାମୀ
मोर असुविधा समय मो पाखरे रहिला नाही मो सुविधा समय जदि मो पाखरे रहिबो ताहले किछि फायदा नाही कारण एइटी ही तांकर भल पाइबा कमी जाई थाई स्वामी उपरे सेमानक मनरे खराब खराब चिंता सबू आसी जाई थाए सांग माने चतुर्थरे हेउची एक प्रेमपूर्ण परिवेश घरर परिवेश प्रेम एवं स्नेहरे परिपूर्ण हेबा उचित छोट छोट कथारे रागिबा किंबा जोगाजोग काटिदेबा संपर्क को दुर्बल करि दिए अल्प समय एवं दयालु कथा मध्य एक बड़ परिवर्तन आनिपारे सांग माने आपण माने जानिथिबे गोटे समय एमिति आसे यदि स्वामी स्त्रींकर झगड़ा होता है तापरे किछि दिन पई किछि समय पई स्वामी स्त्रींकर कथबार्ता बंद हो जाई थाए आउ से संपर्क सेठी दुर्बल हो जाई थाए यदि कथबार्ताटी बंद हो जाई थाए सेठी संपर्कटी दुर्बल हेबाकू लागि थाए जदि स्वामी ता पाखरु जाई स्त्री सांगरे कथा हेउची स्त्री को बुझेया पई चेष्टा करूची स्त्री रो मन कथा बुझीबा पई चेष्टा करूची ताहाले आपण माने जानी रखंतु से संपर्क केबे भी हेले दुर्बल हेबो नाही आउ जदि स्वामी स्त्री को जाई न बुझेइला किछि ता कथा न बुझेइला ताहाले ए संपर्क धीरे धीरे दुर्बल हेबाकू लागिबो तो सेथि पई आपण माने मन रखि थांतु झियो पिला माने रागिबा पई भलो पांती झियो पिलांगर काम हेउची से माने रागिबे से माने रुसिबे किंतु पुअर कथा हेउची पुअर काम हेउची से झियो को से बुझेइबो से झियर सी मन कथा को बुझीबो ये हेउची गोटे स्वामीर काम स्त्रीर काम हेउची से घरर सबु काम कला परे मध्य स्वामी उपरे निश्चित भाव में टिके अभिमान करि देइ थाए आ से अभिमान टी हेउची स्वाभाविक जेउटी राग न थाए रुषा न थाए सेठी भल पाइबा भी न थाए तो सेथि पई राग रुषा रहिबा निहाती आवश्यक भल पाइबारे जदि कौनसी भल पाइबारे राग रुषा नाही ताहले सेठी प्रेम मध्य नाही सेठी भल पाइबा मध्य नाही पंचम रे हेउची शारीरिक संतोष चाणक्यंक अनुसारे एक सफल विवाह पई शारीरिक संतोष सहित भावप्रवण संयोग अत्यंत गुरुत्वपूर्ण स्वामी एवं स्त्री परस्पर भावना एवं आवश्यकता सम्मान करिबा उचित यही स्नेह ही संपर्क को दीर्घ समय पई दृढ़ रखि थाए सांग माने आपणकर वैवाहिक जीवन केमिति आपण माने काटिबा पई चाहुचंती से कथा आपणक ऊपर निर्भर करे आपण जेमिति चाहिए सेमिति आपणकर वैवाहिक जीवन को आगक बढ़ई पारिबे तो सेथिपई निज स्त्री मानकर जत्न नियंतु निज स्त्रींकर मन कथा को बुझिया पई चेष्टा करंतु नहले आपणक संपर्क उपरे आँच आसीपारे आपणकर संपर्क भांगी मध्य जाई पारे सांग माने जदि भिडियो आपण मानकु किछि भी शिखिबा पई मिलिथिबो ताहले लाइक टी निश्चित भाव में करदेवे कमेंट बॉक्स रे आपण मानकर मतामत रखिबे यदि आपण माने आम टॉकिंग वर्ल्ड यूट्यूब चैनल प्रथम दर पई आम टॉकिंग वर्ल्ड यूट्यूब चैनल टी को सब्सक्राइब करदेवे धन्यवाद जय श्री जगन्नाथ जय मां सरला जय श्री कृष्ण।